କାମ କରିଛି କିଏ ହେଲେ ଟଙ୍କା ଖାଉଛି ଆଉ କିଏ ମୋ ବଗିଚାରେ ଚଞ୍ଚକତା କରି ଟଙ୍କା ଚଳୁ ଦୁର୍ନୀତି ପଛରେ କିଏ ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାକରଡ଼ା ପଞ୍ଚାୟତରୁ ଶୁଳିଆପଲ୍ଲୀ ଓ ବାଦପଲ୍ଲୀ ଗାଁର ଆଦିବାସୀ ହରିଜନ ମହିଳା ସରକାରଙ୍କ ମୋ ବଗିଚା ଦ୍ୱାରା ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ ହେଲେ ବର୍ଷେ ବିତି ଯାଇଥିଲେ ସୁଦ୍ଧା ଏବେ ସୁଦ୍ଧା ସେମାନେ ନିଜର ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି ଆମେ ଶାଗ ବଗିଚା କରିଥିଲୁ ଗ୍ରୁପ ଦଳର ସବୁ 1200-1800 ଏମିତି ଆସିଛି ପଇସା ଦେଲେନି ପଇସା କ'ଣ ହେଲା ସେଠି ବର୍ଷେ ହେଇଗଲା ଆଉ ଦେଲେନି ପାଇଲୁନି ଆମେ ଆଉ ତ ଆମେ ଶୁଣିଲୁ ପଇସା ଆମ ଖାତାକୁ ଆସିଲିନି ତାକେ ନେଇଗଲେ ଆଉ ତାଙ୍କ ଖାତାରୁ ତଗଦ କରିକି ଆମ ଖାତାକୁ ଛାଡ଼ନ୍ତି ବୁଗୁଡ଼ା ବ୍ଲକରୁ ଆଗରେ ଜଣେ ଅଫିସର ଆଗରେ କହିଲେ କହିଲେ ତୁମେ ମୋ ବଗିଚା କର ଆଉ ମାସ ମାସ ଜଣେ ପିଛା 1200 ଲେଖାଏଁ ମିଳିବ ସରକାରରୁ ଏମିତି ହେଲେ କହିଲେ କହିବା ସକାଶେ ସେଥିପାଇଁ ବୋଲି ଆମେ ମୋ ବଗିଚା କଲୁ ଆଉ ଖାତାକୁ ଆମ ପଇସା ଆମ ଖାତାକୁ ଆସିବା କଥା ସେ ବାବୁ ସେନାପତି ଆମ ପଇସା ସବୁ ନେଇକରି ସିଏ ସବୁ ଖାଇଦେଇଛି ସେ ପଇସା ଆମେ କିଛି ଆଉ ପାଇଲୁନୁ କ'ଣ ହେଲା ମିଳିଲାନି ମିଳିଲାନି ହେଲେ ଆମେ ଏମିତି ହେଉଛୁ ସେବେ ମହିଳା ଗୋଷ୍ଠୀର ଟଙ୍କା ଗାଁରେ କାମ କରିନଥିବା ବ୍ୟକ୍ତିଙ୍କ ଖାତାକୁ ଯାଇଥିବା ଅଭିଯୋଗ ହୋଇଛି ତେବେ ମହିଳା ଗୋଷ୍ଠୀର ଟଙ୍କା ଯେଉଁମାନଙ୍କ ଆକାଉଣ୍ଟକୁ ଯାଇଛି ସେମାନଙ୍କ କହିବା କଥା ଆମେ କିଛି କାମ କରିନୁ ହେଲେ ଆମ ଆକାଉଣ୍ଟକୁ ହଜାର ହଜାର ଲେଖାଏଁ ଟଙ୍କା କେଉଁଠୁ ଆସିଛି ଜାଣିନୁ କିନ୍ତୁ ଏହି ଟଙ୍କାକୁ ନିୟମିତ ଜଣେ ବ୍ୟକ୍ତି ଆସି ଆମ ଆକାଉଣ୍ଟରୁ ଉଠାଇ ନେଉଛି 200 ଟଙ୍କା ଆମକୁ ଦେଇ ବାକି ଟଙ୍କା ସେ ନେଇଯାଉଥିବା ଅଭିଯୋଗ ହୋଇଛି ତେବେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଜଣକଙ୍କ ନାଁ କ୍ୟାମେରା ସମ୍ମୁଖରେ କହିବାକୁ ଭୟ ପ୍ରକାଶ କରିଥିଲେ ଗ୍ରାମବାସୀ ସେଭଳି ଅଭିଯୋଗକୁ ନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ ଅନ୍ୟପଟେ ଆଗାମୀ ଦିନରେ ଟଙ୍କା ଫେରସ୍ତ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଖାତାକୁ ଆଉଛି ତାଙ୍କେ ନେଉଛନ୍ତି ଉଠେଇକିରି ଆଉ ଯିଏ ଛାଡ଼ୁଛନ୍ତି ସେ ଆଗରେ ଉଠେଇ ନେଉଛି ପଇସା ଆସିଛି ଖାତାକୁ ବୋଲି ନା କହିଦେଇଗଲେ ମୋତେ ଗାଳି କରିବେ ଆଉ ଥରେ ମୋତେ 1200-2400 ଏମିତି ଆସୁଛି ଏକାଥରେ ନେଉଛନ୍ତି ଆଉ କେତେ ବର୍ଷ ହେଲା ଏମିତି ଆସୁଛି ବର୍ଷେ ହେଲା ଆଜ୍ଞା କିଏ ନେଉଛନ୍ତି ସେ ପଇସା ବାବୁ ସେନାପତି ଆଚ୍ଛା କାହିଁକି ସେ ପଇସା ନେଉଛନ୍ତି ଆପଣ ମାଗିକି ସେଇଟା କହିପାରିନି ତାଙ୍କେ କେଉଁ ବାବଦରେ ରୋଡ୍ କାମ ଆସୁଛି ମନ୍ଦିର କାମ ହେଉଛି ରୋଡ୍ କାମ ହେଉଛି କେଉଁ ପଇସା ଆସୁଛି ଆମେ ସେ କଥା ଜାଣିପାରିନୁ କେତେ ବର୍ଷ ହେଲା ଏମିତି ପଇସା ଆସୁଛି ବର୍ଷେ ହେଲା ସେ ଟଙ୍କା କେଉଁଠୁ ଆସୁଛି କହିପାରିବିନି ଆଜ୍ଞା ଆପଣ ଜାଣିନାହାନ୍ତି ସେ ଟଙ୍କା ଆପଣ ନିଜେ ରଖୁଛନ୍ତି କାହାକୁ ଦେଉଛନ୍ତି ଆପଣ ଦେଇ ସାରୁଛି କାହାକୁ ଦେଉଛନ୍ତି ବାବୁ ସେନାପତି ସେ ଆପଣ କ'ଣ କହି ନେଉଛନ୍ତି ପଇସା ପଇସା ଆସିଛି ଆମ ରୋଡ଼୍ ପଇସା କି କୌଣସି ପଇସା ଆସିଲେ ଆମେ ମାଗି ନେଇଛୁ ନାଇଁ ଏଇ ବିଷୟରେ ମୁଁ ତ ସେମିତି ଜାଣିନି ତଥାପି ବୁଝିକିରି କହିବି ଆପଣମାନଙ୍କୁ ଆଉ ଆପଣ କହିବାରୁ ମୁଁ ଜାଣିଲି ଏଇଟା ଆଉ ଯେତେ କାମ ହେଇଛି ତ ସବୁ ଠିକ୍ଠାକ୍ ଚାଲିଛି ଏଇଟା ବୁଝିଲେ ଆଗ ଆପଣମାନଙ୍କୁ କହିବି ମୁଁ ତ ଭଲସେ ଜାଣିନି କିନ୍ତୁ କହିପାରିବି ପ୍ରଶ୍ନ ମୋ ବଗିଚା ନାଁରେ ଚାଲିଥିବା ଟଙ୍କା ହଡପ ପଛରେ କିଏ ଟଙ୍କା ଖାଉଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ ବାରମ୍ବାର ଅଭିଯୋଗ କରୁଛି ମହିଳା ଗୋଷ୍ଠୀ ହେଲେ ବ୍ଲକ ପ୍ରଶାସନ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍